पिलामने पूर्व क्लास रे आमर आलोचनार विषय थिला जे कौन आम पढ़ी बणिक गोष्ठी संघर्ष से आम देखी किभली भाव में बणिक मैंने आसी आम भारत को तांकर वाणिज्य वाणिज्य करने से माने कौन कले विभिन्न प्रकार कौन कोठी निर्माण कले एवं इंग्रेज एवं फरासी मानक मध्य कौन है कर्नाट समर है से प्रथम कर्नाट समर द्वितीय कर्नाट समर एवं तृतीय कर्नाट समर होता। तृतीय कर्नाट समर 7 वर्ष पर्यंत व्यापी थिला एवं तापरे कौन होता से 7 वर्ष युद्ध पर से इंग्रेज माने कौन कले आम भारत रे तांकर वाणिज्य कोठी निर्माण सहित तांकर वाणिज्य मध्य विस्तार कले। आज आम पढ़ा भारतीय शासक मानक सहित साम्राज्य विस्तार पाई संघर्ष किभली भाव में भारतीय शासक माने शासक मानक सहित वाणिज्य विस्तार पाई संघर्ष करथिले से ऊपर आम आलोकपात करिबा। आलीवर्दी खान 1740 ख्रीष्टाब्द निजको बंगलार नवाब बोली घोषणा कले। 1740 ख्रीष्टाब्द 1756 ख्रीष्टाब्द पर्यंत से बंग बिहार एवं ओडिशार शासनकर्ता होते। से यूरोप बणिक मानक निज आयत्तर रखिपारि निज राज्य में शांति श्रृंखला प्रतिष्ठा करने उद्यम करी 1756 एप्रिल मास 9 तारिख परलोक गमन कले। आलीवर्दी खान कौन कले से बंगलार नवाब बोली निजको घोषणा कले केते मसीह 1740 ख्रीष्टाब्द। एवं 1740 रु 1756 ख्रीष्टाब्द 1740 रु 1756 ख्रीष्टाब्द ये ख्रीष्टाब्द मध्य से कौन कले से बंगलार नवाब हेले एवं ताकू शासन करने को लगिले। सेति मध्य बंग बिहार एवं ओडिशा को मध्य से शासन कले। बंग बिहार और ओडिशार शासनकर्ता हेले एवं यूरोप रो बणिक मानकु से निज हाथ मुठारे रखिले। एवं 1756 ख्रीष्टाब्द से मृत्युवरण कले। तांकर मृत्यु पर तांकर नाती सिराजुद्दौला बंगर नवाब हेले।
ଯେତେବେଳେ ଆଲିବର୍ଦୀ ଖାନଙ୍କ ମୃତ୍ୟୁ ହେଲା ତାଙ୍କ ପରେ ତାଙ୍କର ନାତି ଥିଲେ ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା ଏ ଆଲିବର୍ଦୀ ଖାନଙ୍କ ପରେ ସେ ବଙ୍ଗର ନବାବ ହେଲେ। ଯେତେବେଳେ ସେ ବଙ୍ଗର ନବାବ ହେଲେ ତାଙ୍କର ସମ୍ପର୍କୀୟମାନେ କ'ଣ କଲେ, ତାଙ୍କ ସହିତ ଶତ୍ରୁତା କଲେ ଏବଂ କିଭଳି ଭାବରେ ସେମାନଙ୍କୁ ଗାଦିଚ୍ୟୁତ କରିବେ ସେଥିପ୍ରତି ସେମାନେ ଚେଷ୍ଟା କଲେ। କିନ୍ତୁ କ'ଣ ହେଲା, ସିରାଜ କ'ଣ କଲେ, ତାଙ୍କର ବୁଦ୍ଧି ଖଟାଇଲେ ଏବଂ ସେହି ଶତ୍ରୁମାନଙ୍କୁ ତାଙ୍କଠାରୁ ପରାସ୍ତ କଲେ। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଏବଂ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ଯେତେବେଳେ ଏହି ବଙ୍ଗର ନବାବ ହେଲେ ସିରାଜ ଉଦ୍ଦୌଲା, ଇଂରେଜମାନେ କ'ଣ କଲେ, ତାଙ୍କର ବିନା ଅନୁମତି ନେଇ ସେମାନେ କ'ଣ କଲେ, କଲିକତାଠାରେ ଏକ ଦୁର୍ଗ ନିର୍ମାଣ କଲେ। ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ଯେତେବେଳେ ସିରାଜ ଉଦ୍ଦୌଲା କ'ଣ କଲେ, ସେ ଇଂରେଜମାନେ ଯେତେବେଳେ ସେ ଦୁର୍ଗ ନିର୍ମାଣ କଲେ, ସେ କ'ଣ କଲେ, ତାକୁ ନ କରିବା ପାଇଁ ତାକୁ କହିଲେ। କିନ୍ତୁ ସେ ଇଂରେଜମାନେ କ'ଣ କଲେ, ତାଙ୍କର ଆଦେଶକୁ ମାନିଲେ ନାହିଁ, ଯଦ୍ୱାରା କ'ଣ କଲେ, ସେ କଲିକତାକୁ ଆକ୍ରମଣ କରିବା ପାଇଁ ବାଧ୍ୟ ହେଲେ। 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। କଲିକତା ଆକ୍ରମଣ କଲେ ଏବଂ ଯତ୍ଫଳରେ କ'ଣ ହେଲା, ସେ ଇଂରେଜମାନେ ତାଙ୍କର ଆଇନକୁ ଅମାନ୍ୟ କଲେ ଏବଂ ସିରାଜଙ୍କ ଆକ୍ରମଣ ଭୟରେ ଇଂରେଜର ଯେ ଗଭର୍ଣ୍ଣର ଥିଲେ ଡ୍ରେକ୍ ଏବଂ ତାଙ୍କର ଅନୁଗାମୀମାନେ କ'ଣ କଲେ, ନଦୀ ପାର ହୋଇ ସେମାନେ ପଳାୟନ କଲେ। ଇଂରେଜ ଗଭର୍ଣ୍ଣର ସେହି ସମୟରେ ଇଂରେଜର ଗଭର୍ଣ୍ଣର ଥିଲେ ଡ୍ରେକ୍। ସେ ଡ୍ରେକ୍ କ'ଣ କଲେ, ସିରାଜଙ୍କୁ ଭୟ କଲେ ଏବଂ ସେମାନେ କ'ଣ କଲେ, ଡ୍ରେକ୍ଙ୍କ ସହିତ ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ ସେମାନେ ନଦୀ ପାର ହୋଇ ପଳାଇଲେ। ସିରାଜ ହୋଲୱେଲ୍ ଓ ଆଉ କେତେଜଣକୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ତାପରେ ସିରାଜ କ'ଣ କଲେ, ଇଂରେଜର କେତେଜଣ ଲୋକଙ୍କୁ ସେ କ'ଣ କଲେ, ଗୋଟିଏ ଆବଦ୍ଧ କୋଠରୀ ମଧ୍ୟରେ ତାକୁ ସେମାନଙ୍କୁ ବନ୍ଦ କରି ରଖିଲେ। ଯତ୍ଫଳରେ କ'ଣ ହେଲା, ସେମାନେ ଶ୍ୱାସରୁଦ୍ଧ ହୋଇଗଲେ ଏବଂ ତାଙ୍କର ପ୍ରାଣ ହରାଇଲେ। ଏହା ଅନ୍ଧକୂପ ହତ୍ୟା ନାମରେ ନାମିତ ହେଲା। ସିରାଜ ଉଦ୍ଦୌଲା ଯେଉଁ ଇଂରେଜ ଲୋକମାନଙ୍କୁ କ'ଣ କଲେ, ଗୋଟିଏ କୋଠରୀରେ ଆବଦ୍ଧ କଲେ ଏବଂ ସେହି କୋଠରୀ ମଧ୍ୟରେ ତାଙ୍କର ପ୍ରାଣହାନି ହେଲା, ତାହାକୁ ଅନ୍ଧକୂପ ହତ୍ୟା ନାମରେ ନାମିତ କରାଗଲା। ସିରାଜ ଉଦ୍ଦୌଲା 25 ଜୁନ୍ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ ଏବଂ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀରେ ମଧ୍ୟ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରି ରଖିଥିଲେ। ପ୍ରଚଣ୍ଡ ଉତ୍ତାପ ଏବଂ ତୃଷାରେ ଶ୍ୱାସରୁଦ୍ଧ ହୋଇ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ।
1756 जून 25 18 फुट लंब एवं 14 फुट प्रस्थ। एक अंधकार कोठरी थिला। से अंधकार कोठरी मध्य 146 जन इंग्रेज युवक को से कौन कले गोटे कोठरी मध्य आबद्ध कले, जब फल कौन है 123 जन व्यक्ति मृत्युवरण कले, श्वासरुद्ध होई सेठारे मृत्युवरण कले। यहाँ इंग्रेज माने कौन नाम देले अंधकूप हत्या नाम नामित कले। बुझेला 1756 जून 26 तारीख 18 फुट लंब एवं 14 फुट प्रस्थर गोटे कोठरी आबद्ध कोठरी मध्य 146 जन इंग्रेज सैन्य मानक से कौन कले सिराजुद्दौला बंदी कर रखिले एवं कौन है श्वासरुद्ध है एवं से श्वासरुद्ध 123 जन मृत्युवरण कले। यही हत्या को कहगला इंग्रेज मैंने कौन नाम देले अंधकूप हत्या नाम नामित कले। सिराज कलिकता अधिकार खबर पाई क्लाइव एवं इंग्रेज सेनापति वाटसन मांड्राज कलिकता आसिले। जितेबेले क्लाइव यही खबर पाइले जे सिराज कलिकता आक्रमण करिसंती, से तांकर सेनापति सहित से मांद्राज रु कलिकता को आसिले। क्लाइव वाटसन से कौन कले कलिकता को आसिले। कौन से कलिकता आसिले से जेते बेले खबर पाइले जे सिराज कौन करिसंती कलिकता को अधिकार करिसंती, से खबर पाइले एवं क्लाइव एवं तांकर सेनापति के वाटसन से कौन कले कलिकता को आसिले। कलिकता को आसी चंदननगर अधिकार कले एवं सिराजों सहित संधि करथिले। एही संधि फल इंग्रेज माने कलिकतार दुर्ग निर्माण करने को अनुमति कले। से जितेले आसिले क्लाइव एवं वाटसन से कौन कले एही सिराजों सहित से संधि कले एवं से संधि फल कौन है इंग्रेज माने कौन कले दुर्ग निर्माण करने अनुमति पाइले। कहाठार सिराजों ठार। सिराजुद्दौला सेनापति मिर्जाफर एवं राय दुर्लभ सिराजों सिंहासन हटाई देवाई षड्यंत्र कले। यही षड्यंत्र क्लाइव सामिल हेले। सिराजुद्दौला सेनापति थिले मिर्जाफर। मिर्जाफर से कौन कले मिर्जाफर एवं राय दुर्लभ ये दुई जन मिसी कौन कले सिराजुद्दौला सहित षड्यंत्र कले एवं से षड्यंत्र कौन कले से षड्यंत्र क्लाइव मध्य सामिल हेले। यही तीन जन मिसी कौन कले गोटे षड्यंत्र कले। कहा विरोध में सिराजुद्दौला विरोध में। क्लाइव सिराजों को हटाई मिर्जाफर को नवाब कराइले। तापरे क्लाइव कौन कले ये मिर्जाफर को तांकर प्रतिश्रुति देले एवं क्लाइव सिराजों को हटाइले
ଏବଂ ମିର୍ଜାଫରକୁ ନବାବ କରାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ତାପରେ କ'ଣ ହେଲା, ଏ ମିର୍ଜାଫରକୁ ସେ କ'ଣ କରାଇଲେ, ନବାବ କଲେ, ବଙ୍ଗର ନବାବ କରାଇଲେ। ସିରାଜଉଦ୍ଦୌଲାଙ୍କ ପରେ ବଙ୍ଗର ନବାବ ହେଲେ କିଏ, ମିର୍ଜାଫର। ତାପରେ ଆମେ ଦେଖିବା ପଲାସି ଯୁଦ୍ଧ। ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୋଧରେ ସୈନ୍ୟ ଚାଳନା କରିଥିଲେ। ଭାଗୀରଥୀ ନଦୀ କୂଳରେ ପଲାସି ନାମକ ସ୍ଥାନରେ 1757 ଜୁନ 23 ତାରିଖ ଦିନ ସିରାଜ ଓ କ୍ଲାଇଭ୍ଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। 1757 ଜୁନ 23। କ'ଣ ହେଲା, ଭାଗୀରଥୀ ନଦୀ କୂଳରେ ନଦୀକୂଳର ପଲାସି ନାମକ ସ୍ଥାନରେ ଇଂରେଜ ଏବଂ ସିରାଜଙ୍କ ମଧ୍ୟରେ କ'ଣ ହେଲା, ଯୁଦ୍ଧ ହେଲା। ଏହି ଯୁଦ୍ଧରେ କ'ଣ ହେଲା, ରାୟଦୁଲ୍ଲଭ ଏବଂ ସେନାପତି କ'ଣ କଲେ, ମିର୍ଜାଫର, ସେ କେବଳ ଏଇ ଯୁଦ୍ଧକୁ କେବଳ ଦେଖୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ସେ ଯୁଦ୍ଧର ସମ୍ପର୍କ ନଥିଲା। ସେମାନେ କେବଳ ସେ ଯୁଦ୍ଧକୁ ଉପଭୋଗ କରୁଥିଲେ ଏବଂ କାହିଁକି ନା ସେ ସିରାଜଙ୍କ ସହିତ ଷଡ଼ଯନ୍ତ୍ର କରିଥିଲେ, ତେଣୁକରି ସେ ଏହି ଯୁଦ୍ଧକୁ କେବଳ ଦେଖୁଥିଲେ। ଯତ୍ ଫଳରେ କ'ଣ ହେଲା, ଏହି ଯୁଦ୍ଧର ଫଳ କ'ଣ ହେଲା, ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ସିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ତାପରେ ଏହି ଯୁଦ୍ଧରେ କିଏ ପରାସ୍ତ ହେଲେ, ସିରାଜ ପରାସ୍ତ ହେଲେ ଏବଂ ଏହି ସିରାଜକୁ ମୁର୍ସିଦାବାଦ ଠାରେ ବନ୍ଦୀ କଲେ। ଏବଂ ତାକୁ এই ମିର୍ଜାଫର ପୁତ୍ର କିଏ, ମିରଣ କ'ଣ କଲେ, এই ସିରାଜଙ୍କୁ କ'ଣ କଲେ, ହତ୍ୟା କଲେ ହେଲା। ମୁର୍ସିଦାବାଦରେ ସିରାଜଙ୍କୁ କ'ଣ କଲେ, ବନ୍ଦୀ କଲେ ଏବଂ ସେହି ବନ୍ଦୀ ଗୃହରେ ମିର୍ଜାଫର ପୁତ୍ର ମିରଣ ତାକୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସିଠାରେ ହୋଇଥିବାରୁ ଏହାକୁ ପଲାସି ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରକୁ ବଙ୍ଗରେ ନବାବ କରାଇଲେ। ଏହି ଯୁଦ୍ଧରେ କ'ଣ ହେଲା, ସିରାଜଙ୍କର ପରାସ୍ତ ହେଲା। ଯତ୍ଫଳରେ କ'ଣ ହେଲା, ସେ ବଙ୍ଗର ନବାବ ପଦ ପାଇଁ ପୁଣି ନବାବ କରିବାକୁ ପଡ଼ିଲା। ଯତ୍ଫଳରେ ମିର୍ଜାଫରକୁ ସେଇ ବଙ୍ଗର ନବାବ କରାଇଲେ। ଏହି ଯୁଦ୍ଧ ପଲାସି ନାମକ ସ୍ଥାନରେ ହୋଇଥିବାରୁ ଏହାକୁ ପଲାସି ଯୁଦ୍ଧ ବୋଲି କୁହାଗଲା। ତାପରେ ଆମେ ପଢ଼ିବା ମିର୍ଜାଫର ବିଷୟରେ।
ମିର୍ଜାଫର ମିର୍ଜାଫର ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳ ଜମିଦାରୀ ରୂପେ ଦେଇଥିଲେ। ଜର୍ମାନୀର କମ୍ପାନୀର କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏହିପରି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଅସମର୍ଥ ହେଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଯେତେବେଳେ ମିର୍ଜାଫର ସେଇ ବଙ୍ଗର ନବାବ ହେଲେ, ସେ କ'ଣ କଲେ, ଇଂରେଜର କର୍ମଚାରୀ ମାନଙ୍କୁ ଏବଂ କ୍ଲାଇଭକୁ କ'ଣ କଲେ, ସେ ପ୍ରଚୁର ଟଙ୍କା ପ୍ରଦାନ କଲେ। ଯତ୍ଫଳରେ କ'ଣ ହେଲା, ଏବଂ 24 ପ୍ରଗଣା ଅଞ୍ଚଳ ଜମିଦାରୀ ହିସାବରେ ତାଙ୍କୁ ପ୍ରଦାନ କଲେ। କାହାକୁ? ଇଂରେଜ କର୍ମଚାରୀ ଏବଂ କ୍ଲାଇଭକୁ। ତତ୍ ସହିତ ସେ ପ୍ରଚୁର ପରିମାଣରେ ଅର୍ଥ ମଧ୍ୟ ପ୍ରଦାନ କଲେ। ଯତ୍ଫଳରେ କ'ଣ ହେଲା, ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ଏହିପରି ଭାବରେ ସେ କ'ଣ କଲେ, ତାଙ୍କର ଆର୍ଥିକ ଅବସ୍ଥାର ବହୁତ ଖରାପ ହେବାକୁ ଲାଗିଲା। ଯତ୍ଫଳରେ କ'ଣ ହେଲେ, ଏହାକୁ ଦେଖି କ୍ଲାଇଭ କ'ଣ କଲେ, ତାଙ୍କର ସେଇ ଦେଶ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଇଂରେଜମାନେ ଦେଖିଲେ ଯେ ମିର୍ଜାଫର ନବାବ ହେବା ଫଳରେ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଥିଲା ତାହା ଧୀରେ ଧୀରେ ଶୋଚନୀୟ ହେବାକୁ ଲାଗିଲା। ଯତ୍ଫଳରେ କ'ଣ ହେଲା, ସେଇ ଇଂରେଜ କର୍ମଚାରୀମାନେ କ'ଣ ତାଙ୍କର ଯେଉଁ ବେତନ ପାଉଥିଲେ, ସେଇ ବେତନରେ ଅଭାବ ଦେଖାଗଲା। ଯତ୍ଫଳରେ କ'ଣ ହେଲା, ସେ ମିର୍ଜାଫରକୁ ତାଙ୍କର ସେଇ ପଦରୁ ହଟାଇବା ପାଇଁ ଚେଷ୍ଟା କଲେ ଏବଂ ମୀର କାସିମ ତାଙ୍କର ଯେ ଜାମାତା ଥିଲେ ତାକୁ ସିଂହାସନରେ ବସାଇବା ପାଇଁ ସେମାନେ ଚେଷ୍ଟା କଲେ। ତାପରେ ମିର୍ଜାଫର ପରେ ଆସିଲେ ମୀର କାସିମ। ମୀର କାସିମ ହେଉଛନ୍ତି ମିର୍ଜାଫରଙ୍କ ଜାମାତା। ଜାମାତା କହିଲେ କ'ଣ? ଜାମାତା କହିଲେ ଜ୍ୱାଇଁ। ମୀର କାସିମ ନବାବ ହେବା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ସିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ମୀର କାସିମ ଯେତେବେଳେ ନବାବ ହେଲେ, ସେ ଭାବିଲେ ଯେ କିଭଳି ଭାବରେ ଶାସନ ସ୍ୱାଧୀନ ଭାବେ ଏବଂ ସ୍ଥିର ଭାବରେ ହୋଇପାରିବ, ସେଥିପ୍ରତି ସେ ଚେଷ୍ଟା କଲେ ଏବଂ ମୁର୍ସିଦାବାଦର ରାଜଧାନୀ ମୁଙ୍ଗେରକୁ ସେ ତାଙ୍କର ସେ ଶାସନଟା ସେଠାକୁ ସେ ଗଲେ।
शासन क्षेत्र में केतेक कर्मचारी मानक अपसारण करथिले। केवल भारतीय बणिक माने वाणिज्य कर देउथिले, किंतु कंपानीर बणिक मानक पई वाणिज्य कर छाड़ होइतिला। भारतीय बणिक माने केवल तांकर कर प्रदान करथिले, किंतु से कंपानी रे जो कर्मचारी माने थिले से कर्मचारी माने तांकर से कर को प्रदान करू नथिले। किंतु कंपानीर बणिक मानक पई वाणिज्य कर छाड़ करा जायतिला। मीर कासिम भारतीय बणिक मानक उपरु वाणिज्य कर छाड़ करदेले। फल इंग्रेज वाणिज्य कारबार में बाधा सृष्टि है। तेणु इंग्रेज माने मीर कासिम को नवाब पदर अपसारण करने सहित युद्ध कले। जितेबेले इंग्रेज कर्मचारी माने देखिले जे से भारतीय मानकर कर छाड़ कले, जद फल उपरे प्रभाव पड़ा। से माने कौन कले, तांकर से वाणिज्य कारबार उपरे बाधा सृष्टि है। फल से माने कौन कले, किभली भाव में मीर कासिम को तांको पदरु हटाइबे से प्रति से माने चेष्टा कले एवं तांको सहित युद्ध कले। मीर कासिम से युद्ध रे परास्त हेले एवं अयोध्यार नवाबों आश्रित होई रहिले। अयोध्यार नवाब सुजाउद्दौला मीर कासिम को साहाय्य करने को प्रतिश्रुति देले। मुगल सम्राट शाह आलम मध्य मीर कासिम को साहाय्य देवा को आगे आसिले। एणु मुगल सम्राट शाह आलम, अयोध्या नवाब सुजाउद्दौला एवं मीर कासिम मिलित होई इंग्रेज विरुद्ध रे युद्ध पाई कौन कले से माने प्रस्तुत हेले। कि युद्ध पाई प्रस्तुत हेले? मुगल सम्राट शाह आलम, मुगल सम्राट शाह आलम अयोध्या नवाब सुजाउद्दौला मीर कासिम ये माने कौन कले, इंग्रेज मान सहित युद्ध करने से माने प्रस्तुत हेले। तापरे बक्सार युद्ध। बक्सार युद्ध 1764 ख्रीष्टाब्द इंग्रेज मान विरुद्ध बंगर नवाब मिर्जाफर, अयोध्यार नवाब सुजाउद्दौला और मुगल सम्राट शाह आलम मिलित होई बक्सार नामक स्थान में इंग्रेज विरुद्ध युद्ध कले। यहाँ बक्सार युद्ध कहगला। 1764 कौन है? मुगल सम्राट शाह आलम, सुजाउद्दौला एवं मीर कासिम कौन कले, इंग्रेज मान विरुद्ध रे बक्सार नामक एक स्थान रे बक्सार नामक स्थान रे से कौन कले, इंग्रेज मान सहित से माने युद्ध कले। यही युद्ध को कहगला बक्सार युद्ध। कौन पाई यार नाम बक्सार युद्ध कहगला? बक्सार नामक स्थान में होइतिबार याकू बक्सार युद्ध कहगला। यही युद्ध रे इंग्रेज माने विजयी हेले। सुजाउद्दौला इंग्रेज मान ठारू आत्मसमर्पण कले। इंग्रेज माने तांकू ससम्माने अयोध्यार नवाब कराइले। भारतीय शासक मानकर मिलित त्रिशक्ति ईस्ट इंडिया कंपानीर सामरिक शक्ति द्वारा पराजित होगा फल भारतर कंपानी शासन सुदृढ़ है। यही युद्ध रे कौन है? इंग्रेज माने कौन कले से जयलाभ कले एवं
ସୁଜାଉଦ୍ଦୌଲା ତାଙ୍କଠାରେ ଆତ୍ମସମର୍ପଣ କଲେ। ଯତ୍ଫଳରେ ତାଙ୍କର ସେହି ଆତ୍ମସମର୍ପଣକୁ ଦେଖି ସସମ୍ମାନ ସହିତ ତାକୁ ସେ କ'ଣ କଲେ? ସେ ପୁଣି ତାଙ୍କୁ ନବାବ କରାଇଲେ, ଅଯୋଧ୍ୟାର ନବାବ କରାଇଲେ। ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କ୍ଲାଇଭଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। ଦେଖାଗଲା ଯେ ସେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଗଠନ କରିଥିଲେ, ସେଇ କମ୍ପାନୀ କ'ଣ ହେଲା? ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। ଯତ୍ଫଳରେ ସେହି କମ୍ପାନୀ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପୁଣି କ୍ଲାଇଭଙ୍କୁ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। 1764 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବେ ପୁଣି ତାଙ୍କର ଭାର ଗ୍ରହଣ କଲେ। 1765 ଖ୍ରୀଷ୍ଟାବ୍ଦରେ ପୁଣି କ୍ଲାଇଭ ଗଭର୍ଣ୍ଣର ହେଲେ। ପ୍ରଥମେ ସେ ବାହ୍ୟ ଏବଂ ଆଭ୍ୟନ୍ତରୀଣ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନ୍ସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନ୍ସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ସେ ଆଇନ କଲେ। ସେ ଆଇନ ମାଧ୍ୟମରେ କ'ଣ ଜଣାଇଲେ ଯେ କାଉନ୍ସିଲରେ ଯେଉଁ ସଦସ୍ୟମାନେ ଅଛନ୍ତି ସେହି ସଦସ୍ୟମାନେ କୌଣସି ପ୍ରକାର ଉପହାର କିମ୍ବା ସୁବିଧା ପାଇପାରିବେ ନାହିଁ। ଏହି ଆଇନ ସେ ବାହାର କଲେ। କର୍ମଚାରୀମାନଙ୍କର ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଇଥିଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ଏବଂ ପ୍ରଥାର ପରିବର୍ତ୍ତନ କରିଲେ। ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1756 ଖ୍ରୀଷ୍ଟାବ୍ଦରେ ଏକ ଚୁକ୍ତି ସ୍ୱାକ୍ଷର କଲେ। 1756ରେ ଚୁକ୍ତି କଲେ। କିଏ? ସୁଜାଉଦ୍ଦୌଲା ଏବଂ କ୍ଲାଇଭ। ଦୁହିଁଙ୍କ ମଧ୍ୟରେ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ଏହି ଚୁକ୍ତିର ସର୍ତ୍ତ କ'ଣ ଥିଲା ଯେ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ଦେବାର ସେମାନେ ଚୁକ୍ତି କରିଥିଲେ। 50 ଲକ୍ଷ ଟଙ୍କା। ପଚାଶ ଲକ୍ଷ ଟଙ୍କା ଦେବାକୁ ରାଜି ହେଲେ। ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ିଲା। ଏହା ଫଳରେ ଅଯୋଧ୍ୟାର ଇଂରେଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। କ୍ଲାଇଭ ଚୁକ୍ତି ଅନୁଯାୟୀ ମୁଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ଲାଭ କଲେ। ଏହାଦ୍ୱାରା ଏହି ଅଞ୍ଚଳର ରାଜସ୍ୱ ଆଦାୟ ଭାର କମ୍ପାନୀ ନିଜ ହାତରେ ରହିଲା। ସେହି ଚୁକ୍ତିର ଫଳସ୍ୱରୂପ କ'ଣ ହେଲା? ଇଂରେଜମାନେ କ'ଣ ଫାଇଦା ହାସଲ କଲେ? ବଙ୍ଗ, ବିହାର ଏବଂ ଓଡ଼ିଶାକୁ ସେମାନେ ଦେୱାନୀ ଭାବରେ ଲାଭ କଲେ। ବଙ୍ଗ, ବିହାର ଏବଂ ଓଡ଼ିଶାକୁ ଲାଭ କଲେ ଏବଂ କ'ଣ କଲେ? 25 ଲକ୍ଷ ଟଙ୍କା ମଧ୍ୟ ସେ ପାଇଲେ। ଆଉ କ'ଣ କଲେ? ତାଙ୍କର ଯେଉଁ ରାଜସ୍ୱ ଆଦାୟ ହେଉଥିଲା ସେଇ ଆଦାୟକୁ ରାଜସ୍ୱ ଆଦାୟର ଯେଉଁ
ଟଙ୍କା ବାହାରୁଥିଲା ତାହାକୁ ମଧ୍ୟ ନିଜ ହାତକୁ ନେଲେ। ତାଙ୍କର କଲ କ'ଣ ଲାଭ ଦେଲା? ସେ 50 ଲକ୍ଷ ଟଙ୍କା ଲାଭ ପାଇଲେ ଏବଂ ବଙ୍ଗ ବିହାର ଓଡ଼ିଶାକୁ ନିଜ ଅଧୀନରେ ରଖିଲେ ଏବଂ ରାଜସ୍ୱ ଆଦାୟ ନିଜ ହାତକୁ ନେଲେ। ତାପରେ ଆମେ ପଢ଼ିବା ଦ୍ୱୈତ ଶାସନ। দ্বৈত শাসন কহিলে আমি কোণ বুঝু? দুই প্রকার শাসন। বক্সার যুদ্ধ পরে ইংরেজ মানে বঙ্গর প্রকৃত শাসক হেলে। ক্লাইভ বঙ্গর শাসন ব্যবস্থাকে দুই ভাগে বিভক্ত କରାଇଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଏବଂ ବିଚାର ବିଭାଗ ରହିଲା ଏବଂ କମ୍ପାନୀ ହାତରେ ସାମରିକ ଏବଂ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା। ଯେତେବେଳେ ଇଂରେଜ କ'ଣ କଲେ? କ୍ଲାଇଭ ସେ ବଙ୍ଗକୁ ଶାସନ କଲେ। ସେହି ଶାସନକୁ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମରେ ରହିଲା କ'ଣ? ଶାସନ ଏବଂ ବିଚାର ବିଭାଗ। ଶାସନ ଏବଂ ବିଚାର ଏବଂ ଦ୍ୱିତୀୟ ଭାଗରେ ରହିଲା କ'ଣ? ସାମରିକ ଏବଂ ରାଜସ୍ୱ ଆଦାୟ। ସାମରିକ ଓ ରାଜସ୍ୱ ଆଦାୟ। ଏହିପରି ଭାବରେ ଶାସନକୁ ଦୁଇ ଭାଗରେ ବିଭକ୍ତ କଲେ। ଏହାକୁ ଦ୍ୱୈତ ଶାସନ ବୋଲି କୁହାଗଲା। କିନ୍ତୁ ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁ ଲୋକଙ୍କର ମୃତ୍ୟୁ ହେଲା। ଦେଖାଗଲା ଯେ ଏହି ଦ୍ୱୈତ ଶାସନରେ କ'ଣ ହେଲା? ପ୍ରଜାମାନଙ୍କ ମଧ୍ୟରେ ଦୁଃଖ ଦୁର୍ଦ୍ଦଶା ଜାତ ହେଲା ଏବଂ ତାଙ୍କର ସେହି ବଙ୍ଗରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁ ଲୋକ ମଧ୍ୟ ମୃତ୍ୟୁବରଣ କଲେ। 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା। 1771ରେ ଏହି 1771ରେ ଏହି ଦ୍ୱୈତ ଶାସନକୁ ପ୍ରତ୍ୟାହାର କରାଗଲା। କ'ଣ ପାଇଁ ସେମାନେ ଏହି ଦ୍ୱୈତ ଶାସନକୁ ପ୍ରତ୍ୟାହାର କଲେ? ଦେଖାଗଲା ଯେ ପ୍ରଜାମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ହେଲା ଏବଂ ସେମାନେ ମୃତ୍ୟୁବରଣ କଲେ ଏବଂ ଦୁର୍ଭିକ୍ଷ ମଧ୍ୟ ପଡ଼ିଲା। ତେଣୁକରି ଏହାକୁ ପ୍ରତ୍ୟାହାର କରାଗଲା। ପଲାସି ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ। ପଲାସି ଯୁଦ୍ଧ ଏବଂ ବକ୍ସାର ଯୁଦ୍ଧ ପରେ କ'ଣ ହେଲା? ଭାରତର ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇବାରେ ଲାଗିଲା ଏବଂ ସେମାନେ କିଭଳି ଭାବରେ ଅନ୍ୟ ଅଞ୍ଚଳରେ ତାଙ୍କର କ୍ଷମତା ବିସ୍ତାର କରିବେ ସେଥିପ୍ରତି ସେମାନେ ପ୍ରୟାସ କଲେ ଏବଂ ଦାକ୍ଷିଣାତ୍ୟରେ ନିଜର କ୍ଷମତା ସେମାନେ ବୃଦ୍ଧି କଲେ। ଏହିପରି ଭାବରେ ବକ୍ସାର ଯୁଦ୍ଧ ଏବଂ ପଲାସି ଯୁଦ୍ଧ ଘଟିଥିଲା ଏବଂ ସେଥିରେ ଫଳାଫଳ ତ ଆମେ ଜାଣିଲା। ତାପରେ ଅନ୍ୟ କ୍ଲାସରେ ଆମେ ପଢ଼ିବା ପ୍ରଥମ ମହୀଶୂର ସମ୍ବାଦ। ଆଜିର ହୋମୱାର୍କ ସଙ୍ଗୀତ ପଟିପଣି ଦେଖିବ। ପ୍ରଥମରେ ଅଛି ଅନ୍ଧକୂପ ହତ୍ୟା, খ ନମ୍ବର ଅଛି ପଲାସି ଯୁଦ୍ଧ, ଗରେ ଅଛି ବକ୍ସାର ଯୁଦ୍ଧ ଏବଂ ଘରେ ଅଛି ଦ୍ୱୈତ ଶାସନ